କଲାମୁଣ୍ଡା ବ୍ଲକ ରେଞ୍ଜ ପଞ୍ଚାୟତର ଟକରମାଲରେ ବିଡିଓଙ୍କ ଦବଙ୍ଗିରି। ବିଡିଓ ହେଉଛନ୍ତି ସୁଚରିତା ମୁଗ୍ରି। ଟକରମାଲ ସ୍କୁଲର ପରିଚାଳନା କମିଟି ସଭାପତିଙ୍କ ନେତୃତ୍ୱରେ ସ୍କୁଲ ବନ୍ଦ କରି ଧାରଣା ଦିଆଯାଇଥିଲା ଏବଂ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦିଆ ନଗଲେ ଆତ୍ମହତ୍ୟା କରିବି ବୋଲି କହିଛନ୍ତି ସଭାପତି ଗିରିଧାରୀ ମାଝୀ। ଏହାପରେ ବିଡିଓଙ୍କୁ କେମିତି ଏହାପରେ ବିଡିଓ ତୁ କେମିତି ଆତ୍ମହତ୍ୟା କରିବୁ କର୍ବେ କହୁଛନ୍ତି ଏବଂ ଏହା ଜଣେ ପ୍ରଶାସନିକ ଅଧିକାରୀଙ୍କ ଠିକ୍ କାର୍ଯ୍ୟ କି ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗ୍ରାମରେ ଆଜିକୁ ଚାରିଦିନ ଧରି ମହାଡମ୍ବରେ ପାଳନ କରାଯାଉଛି। ଶ୍ରୀ ବେଲକ୍ଷେତ୍ର ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ପୂର୍ଣ୍ଣାହୁତି ଉତ୍ସବ ଶେଷ ଏବଂ ଏହି ଶେଷ ଦିନରେ ପୁରୀ ଶ୍ରୀମନ୍ଦିରରୁ ଆଜ୍ଞାମଣ ଧରି ଆସିଥିବା ପଣ୍ଡିତମାନଙ୍କ ଦ୍ୱାରା ଶେଷ ଯଜ୍ଞପାଠ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତମାନଙ୍କ ଦ୍ୱାରା ପୂର୍ଣ୍ଣାହୁତି ପୂଜା କରାଯାଇ ମନ୍ଦିର ଉପରକୁ ନୀଳଚକ୍ର ସହ ଜଗନ୍ନାଥଙ୍କ ବାନା ପୂଜାର୍ଚ୍ଚନା କରାଯାଇ ମନ୍ଦିର ଚୂଳ ସ୍ଥାପନ କରାଯାଇଛି। ଆଜି ସାଲେପୁର ବଜାରଠାରେ ବିଜେପି ଦଳ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏବେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାଧାରଣ ଲୋକଙ୍କ ଜୀବନ ଯାଉଥିଲା କିନ୍ତୁ ଏବେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରୀ ବିଭାଗର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଜଣେ ପୋଲିସ ଅଫିସର ଗୁଳି କରି ହତ୍ୟା କରିଛି। ତାହା ପୁଣି ଶହ ଶହ ଜନତା ଓ ପୋଲିସଙ୍କ ଉପସ୍ଥିତିରେ ଗୋପାଳ ଦାସଙ୍କୁ ଆରେଷ୍ଟ କରାଯାଇଛି ଓ ଜେଲ୍ରେ ଅଛି। କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ହେଉଛି କିନ୍ତୁ ବିଜେପି ଓ କଂଗ୍ରେସ ବିରୋଧୀ ଦଳ ସିବିଆଇ ତଦନ୍ତ ଦାବି କରୁଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ବାଲିବରୀ ପଞ୍ଚାୟତ ବାଲିବରୀ ବିଦ୍ୟାଧରପୁର ମୁକ୍ତେଶ୍ୱର ମନ୍ଦିର ଯଜ୍ଞମଣ୍ଡପରେ ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଳସଧାରୀମାନେ କଳସ ଆଣି ଯଜ୍ଞମଣ୍ଡପରେ ଘଟ ସ୍ଥାପନ କରିବା ପରେ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପଣ୍ଡିତମାନଙ୍କ ଦ୍ୱାରା ବେଦ ଓ ମନ୍ତ୍ର ଧ୍ୱନିରେ ଚତୁଃପାର୍ଶ୍ୱରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁମାନେ ବାବା ମୁକ୍ତେଶ୍ୱରଙ୍କୁ ଦର୍ଶନ କରିବା ସହିତ ପ୍ରଭୁ କୃପା ଲାଭ କରିଥିଲେ। ପୁରାତନ ସଂସ୍କୃତି ଓ ପରମ୍ପରାକୁ ଆଧୁନିକ ଯୁଗର ଯୁବପିଢ଼ିମାନେ ଭୁଲି ଯାଉଥିବା ବେଳେ ମୁକ୍ତେଶ୍ୱର ଯଜ୍ଞ କମିଟିର ଶତ୍ରୁଘ୍ନ ପାତ୍ର ବିଶ୍ୱନାଥ ବେହେରା ଗୋପାଳ ପଟ୍ଟନାୟକ ନରୋଦମ ଶତପଥୀ ନରେନ୍ଦ୍ର ନାୟକ ଶ୍ୟାମସୁନ୍ଦର ଜେନା ପୀତାମ୍ବର ପଣ୍ଡା ଅକ୍ଷୟ ଆଇଚଙ୍କ ସମେତ ଗ୍ରାମବାସୀମାନେ ଏହାକୁ ଉଜ୍ଜୀବିତ କରି ରଖିବା ପାଇଁ ଦୀର୍ଘ 28 ବର୍ଷ ହେବ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ଭବାନୀପାଟଣା ସଦରମାଲ ଗାଁର ସାହୁପଡ଼ାରେ ନରେନ୍ଦ୍ର ସାହୁଙ୍କ ପାଳଗଦାରେ ଲାଗିଲା ନିଆଁ। ଆଜି ସକାଳ 10:00 ସମୟରେ ନରେନ୍ଦ୍ର ସାହୁଙ୍କ ପାଳଗଦାରେ ନିଆଁ ଲାଗିଯାଇଛି। 10 ପାଳରେ ନିଆଁ ଲାଗିଯାଇ ଧ୍ୱଂସ ପାଲଟି ଯାଇଥିବା ବେଳେ ଅଳିଆ କତାରେ ଜଣେ ଦୁର୍ବୃତ୍ତ ନିଆଁ ଲଗାଉଥିବା ସମୟରେ ଏଭଳି ଅସୁବିଧା ହୋଇଥିଲା ଏବଂ ବିଶେଷ କରି ଘର ପଛପଟେ ଥିବା ପଡ଼ିଆରେ ନିଆଁ ଲାଗିଯାଇଥିବା ସ୍ଥଳରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ କରିଥିଲେ ଏବଂ ନରେନ୍ଦ୍ର ସାହୁଙ୍କ କହିବା ଅନୁସାରେ 20,000 କ୍ଷତି ହୋଇଛି ବୋଲି ସେ ପ୍ରକାଶ କରିଛନ୍ତି। କେବେ ପ୍ରେମ ପାଇଁ ଅପହରଣ ତ କେବେ ହତ୍ୟା, ପ୍ରେମରେ ଅନ୍ଧ ହୋଇ ମଣିଷର ଜୀବନ ନେବାକୁ ପଛାଉନାହିଁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ। ସୂଚନା ଅନୁସାରେ ଗତ 18 ଜୟପାଟଣା ଥାନା ପୋଲକାମୁଣ୍ଡା ଗ୍ରାମର ଜଣେ 17 କଲେଜ ଛାତ୍ର ଦିଲ୍ଲୀପ ବାଗ ନିଖୋଜ ଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ତତ୍ପରତା ଦେଖାଇବା ସହିତ ତୁରନ୍ତ ତଦନ୍ତ ଆରମ୍ଭ କରିଥିବା ବେଳେ 2 ପ୍ରଥମେ ଅଟକ ରଖିଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟ 2 ତଦନ୍ତ ପରିସରକୁ ଆଣିଥିଲା। ତଦନ୍ତରେ 2 ଅଭିଯୁକ୍ତ ମୋହନ ମାଝୀ ଓ ନାବାଳକ ଡାକ୍ତର ନାୟକ ପ୍ରେମ ତ୍ରିକୋଣୀୟ ସମ୍ପର୍କରୁ ହତ୍ୟା କରିଥିଲେ ବୋଲି ସ୍ୱୀକାର କରିଛନ୍ତି। ଜଣେ ଝିଅକୁ ମୃତକ ଦିଲ୍ଲୀପ ଓ ମୋହନ ଭଲ ପାଉଥିବା ବେଳେ ଏହି 2 ମଧ୍ୟରେ ଝଗଡ଼ା ହେବା ସହିତ ହତ୍ୟାର ରୂପ ନେଇଥିଲା।